ଆପଣ ସମସ୍ତେ ତ ରଘୁନାଥ ମହାପାତ୍ରକୁ ଜାଣିଥିବେ। ଅଳ୍ପ ବହୁତ ଯେମିତି ହେଲେ ବି ଜାଣିଥିବେ। ସେ ଜଣେ ପଥର ଶିଳ୍ପୀ। ପୁରୀ ପଥରିଆ ସାହି ରଘୁନାଥ ମହାପାତ୍ରକୁ ଆପଣ ସମସ୍ତେ ଜାଣିଥିବେ। ଏହି କାହାଣୀଟି ସେ ଆମ ସହିତ ସେୟାର କରିଥିଲେ। ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବା। ଏହି କାହାଣୀଟି 2018ର। ଚାଲନ୍ତୁ ଶୁଣିବା। ମୋର ଘର ପୁରୀ ମାଟିଆପଡ଼ା ସାହିରେ। ମୁଁ ଭୁବନେଶ୍ୱରରେ ଛୋଟିଆ ପ୍ରାଇଭେଟ୍ ଜବ୍ଟିଏ କରିଥାଏ। ସାଲେରୀ ବହୁତ କମ୍ ମିଳୁଥିବାରେ ମୁଁ ଘରକୁ ଆସିପାରେନି। ସେଇ ଭୁବନେଶ୍ୱର ରସୁଲଗଡ଼ଠାରେ ଛୋଟିଆ ଘର ଭଡ଼ାଟିଏ ନେଇ ରହିଯାଏ। ସବୁଦିନ ରାତି 9ଟା ସୁଦ୍ଧା ଡ୍ୟୁଟି ସାରି ଆସି ଖାଇ ପିଇ ଶୋଇପଡ଼େ। ସେଦିନ ବି ସେଇ ଟାଇପ୍ର ରାତି 9ଟାରେ ଡ୍ୟୁଟି ସାରି ଆସି ଘରେ ଖାଇ ପିଇ ଶୋଇପଡ଼ିଥାଏ। ରାତି ପ୍ରାୟ 11:30ଟାରେ ଫୋନ୍ଟି ରିଙ୍ଗ୍ ହେଲା। ମୁଁ ଦେଖେ ତ ଘରୁ ଫୋନ୍ ଆସିଛି। କଲ୍ଟିକୁ ରିସିଭ୍ କରି କଥା ହେଲି। ବୋଉ କହିଲେ ଯେ ବାପାଙ୍କ ଦେହ ବହୁତ ଖରାପ ଅଛି, ପୁଅ ଜଲ୍ଦି ଘରକୁ ପଳେଇ ଆସ। ମୁଁ ଡେରି ନ କରି ସ୍କୁଟିଟାକୁ ଧରି ବାହାରି ପଡ଼ିଲି। କିଛି ବାଟ ଆଗକୁ ଆସିଛି, ଚକାଟି ଲିକ୍ ହେଇଗଲା। ଦେଖେ ତ ଖାଁ ଖାଁ ଅନ୍ଧାର କିଟକିଟି ରାତି। ଦୁଇପଟ ଜଙ୍ଗଲ, ପାଖରେ ବି କେହି ଦେଖାଯାଉନାହାନ୍ତି। ମୁଁ ସ୍କୁଟିଟାକୁ ଗଡ଼େଇ ଗଡ଼େଇ ଆଗକୁ ଆସିଲି। ଆଗରେ ଆସି ଦେଖେ ତ ଗୋଟେଟି ଲାଇଟ୍ ଜୋରସେ ଜଳୁଛି। ସେଠି କ'ଣ ହେଉଛି ଭାବି ପାଖକୁ ଆସି ଦେଖେ ତ ସେଠି ଗୋଟେ ଫଙ୍କସନ୍ ହେଉଛି। ସେଠି ଜଣକୁ ମୁଁ ଡାକିଲି, ଓ ବାବୁ ଟିକେ ଶୁଣିବ କି? ସେ ଲୋକ ଜଣକ ଆସି ପଚାରିଲେ, କ'ଣ ହେଲା ପୁଅ? ମୁଁ କହିଲି, ବାବୁ ପଛ ଚକାଟା ଲିକ୍ ହେଇଯାଇଛି। ଏଠି କିଛି ଦୋକାନ ଅଛି କି? ବାବୁ ଜଣକ ମୋତେ କହିଲେ, ହଁ ପୁଅ ଦୋକାନ ତ ଅଛି, ହେଲେ ରାତି 12ଟା ବାଜିଲାଣି, ଦୋକାନ ବନ୍ଦ ହେଇଯିବଣି। ମୁଁ ତାଙ୍କୁ ବ୍ୟସ୍ତ ହୋଇ ପଚାରିଲି, ମୁଁ ଏବେ କ'ଣ କରିବି ବାବୁ? ବାବୁ ଜଣକ କହିଲେ, ତୁମେ ରୁହ, ମୁଁ ତୁମ ପାଇଁ କିଛି ବ୍ୟବସ୍ଥା କରିଦେଉଛି। ବାବୁ ଜଣକ କହି ଚାଲିଗଲେ। କିଛି ସମୟ ପରେ ହାତମରା ପମ୍ପଟିଏ ଆଣି ଦେଲେ, ଆଉ କହିଲେ, ପୁଅ ପ୍ରେସରଟି ନିଅ, ଚକାରେ ଦେଇଦିଅ। ମୁଁ ଚକାରେ ପ୍ରେସର ଦେବା ସମୟରେ ବାବୁ ଜଣକ ମୋତେ ପଚାରିଲେ, ପୁଅ କେଉଁଠିକି ଯିବ? ମୁଁ ସେ ବାବୁ ଜଣଙ୍କୁ କହିଲି, ଆଜ୍ଞା ପୁରୀ ଯିବି। ବାବୁ ଜଣକ ମୋତେ କହିଲେ, ପୁଅ ପଛ ଚକାଟି ଭଲ ନାହିଁ, ଧୀରେ ଧୀରେ ଯିବ। ମୁଁ ପ୍ରେସରଟି ଦେଇସାରି ସେଠୁ ବାହାରି ପଡ଼ିଲି। ମୁଁ ଗାଡ଼ିଟାକୁ ଧୀରେ ଧୀରେ ଡ୍ରାଇଭିଂ କରି ଆଗକୁ ଚାଲିଲି। ଏଠି କିଛି ବାଟ ଯାଇଛି, ପ୍ରାୟ 10 କିଲୋମିଟର ଆଗକୁ ଯାଇଛି ହେରି। ହଠାତ୍ ଗାଡ଼ିର ଷ୍ଟାର୍ଟଟି ବନ୍ଦ ହେଇଗଲା। ଆଉ ଯେତେ ଚେଷ୍ଟା କଲି ଗାଡ଼ିଟି ଷ୍ଟାର୍ଟ ହେଲାନି। ସେତେବେଳକୁ ରାତି ପ୍ରାୟ 1 ହେଲାଣି। ରାସ୍ତାର ଦୁଇପଟେ ବୁଦା ବୁଦା ଜଙ୍ଗଲ, ଅନ୍ଧାର, ବହୁତ ଭୟ ଭୟ ବି ଲାଗୁଥାଏ। ସେଇ ଟାଇମ୍ରେ ଜଙ୍ଗଲ ଭିତରୁ ଗୋଟେ ବିକଟାଳ ସାଉଣ୍ଡ ଶୁଭିଲା। ମୁଁ ବୁଲିକି ଦେଖେ ତ ପଛରେ କେହି ନାହାନ୍ତି। ସେତେବେଳକୁ ଭୟରେ ଗୋଡ଼ ହାତ ଥରିବାକୁ ଲାଗିଲାଣି। ମୁଁ ସେ ଜାଗାରେ ଏକୁଟିଆ, କେହି କୁଆଡ଼େ ଦିଶୁନାହାନ୍ତି। ପୁରା ଭୟ ଲାଗିଲାଣି। ଭୟରେ ପୁରା ମୁଁ ବହୁତ ଜୋର ଡରିଗଲାଣି। ହଠାତ୍ ଦେଖେ ତ ଦୂରରୁ ନିଆଁ ଜଳୁଛି। ଆଉ ମୁଁ ଦେଖିଲି ସେ ନିଆଁ ପାଖରେ କେହି ଜଣେ ବସିଛି। ମୁଁ ଭାବିଲି ଏତେ ରାତିରେ କିଏ ସେ ବସିପାରେ? ମୋ ମନରେ କାହିଁ ଭୟ ଭୟ ଲାଗିଲା। ତଥାପି ମୁଁ ଦେଖିବା ପାଇଁ ସାହସ ବାନ୍ଧି ଧୀରେ ଧୀରେ ତା ପାଖକୁ ଗଲି। ଯାଇ ଦେଖେ ତ ଗୋଟିଏ ସ୍ତ୍ରୀ ଲୋକ ବସିଛି। ହେଲେ ପଛପଟେ ଏମିତି ଲାଗୁଥିଲା ଯେମିତିକି ସେ କେହି ସାଧାରଣ ସ୍ତ୍ରୀ ଲୋକ ନୁହେଁ। ଧଳା ଲୁଗାଟିଏ ପିନ୍ଧିଥିଲା, ବାଳ ଖୋଲା ରଖିଥିଲା, ଆଉ କୋଳରେ ଗୋଟେ ଟିକି ପିଲାକୁ ତେଲ ଲଗେଇ ଦେଉଥିଲା। ମୁଁ ସେତେବେଳକୁ ପୁରା ଭୟ କରିସାରିଲାଣି। ତଥାପି ମୋ ଥର ଥର ଓଠରେ ପଚାରିଲି, ମା ତମେ କିଏ? ଏତିକି କହିବା ମାତ୍ରେ ସେ ଫଟ୍ କିନା ମୋ ପଟକୁ ବୁଲିଗଲେ। ତାଙ୍କର ମୁଁ ସେ ଭୟଙ୍କର ମୁହଁ ଦେଖି ଡରିଗଲି। ବଡ଼ ବଡ଼ ଆଖି, ଯେମିତି ଲାଗୁଛି ମୁହଁରୁ ମାଂସ ଝଡ଼ି ଝଡ଼ି ପଡ଼ୁଛି, ଆଖିରୁ ରକ୍ତ ବାହାରୁଛି। ଏସବୁ ଦେଖି ଦାନ୍ତ ବଡ଼ ବଡ଼। ମୋ ଗୋଡ଼ ହାତ ଥରିବାକୁ ଲାଗିଲା, ମୋ ଦେହରୁ ଝାଳ ଦେଲା। ମୁଁ ଭୟରେ ପଛକୁ ଦୌଡ଼ିବାକୁ ଲାଗିଲି। ହଠାତ୍ ମୋ ଗୋଡ଼ଟି ଖସିଗଲା। ମୁଣ୍ଡଟା ଗୋଟେ ଗଛରେ ମାଡ଼ ହୋଇଗଲା। ତାପରେ କ'ଣ ହେଲା ମୁଁ ଆଉ ଜାଣିନି। ସକାଳେ ଉଠି ଦେଖେ ତ ମୋ ଚାରିପଟେ ବହୁତ ଲୋକ ପରସ୍ପର ବିଷୟରେ କ'ଣ ସବୁ କଥା ହେଉଛନ୍ତି। ମୋ ସହ କାଲି ରାତିରେ ଯାହା ସବୁ ହେଇଥିଲା ମୁଁ ତାଙ୍କୁ କହିଲି। କହିଲା ପରେ ସେ ମୋତେ ଯାହା କହିଲେ, ମୋ ଗୋଡ଼ ତଳୁ ଭୟରେ ମାଟି ଖସିଗଲା ଭଳି ଲାଗିଲା। ସେ କହିଲେ ଯେ ଗୋଟିଏ ଗର୍ଭବତୀ ସ୍ତ୍ରୀ ଲୋକ ସ୍କୁଟି ନେଇ ଏଇପଟେ ଯିବାବେଳେ ଏଇଠି ଗଛରେ ପିଟି ହେଇ ଡେଥ୍ ହେଇଗଲା। ଆଉ ଆମେ ଏଇଠା ଗାଁ ଲୋକ ତାଙ୍କୁ ଏଇଠି ପୋତି ଦେଇଥିଲେ। ସେ ସେଇଦିନଠାରୁ ବାହାରୁଛନ୍ତି, ହେଲେ କେବେ କାହାର କିଛି କ୍ଷତି କରିନାହାନ୍ତି। ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଆମ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ ଓ ସେୟାର କରନ୍ତୁ, ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ।